ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଦେଖନ୍ତୁ ଆଳୁ ପରଟା କରିଦେବା ଟିକେ। ଆଳୁ ପରଟା ବୋଲିକି ମୁଁ ଦେଇ ଗୋଟେ ସାଇଡ଼୍ ସେକି ଦେଇଛି, ଆଉ ଗୋଟେ ସାଇଡ଼୍ ସେକିଲି। ତାପରେ ଟିକେ ଘିଅ ଦେଇଦେବା। ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆପଣ ଘିଅ ହିଁ ଦେବେ, ବହୁତ ଭଲ ଲାଗିବ ଆଉ ହେଲ୍ଦି ବି ରହିବ ତେଲ ଅପେକ୍ଷା। ଦେଖନ୍ତୁ ଗୋଟେ ସାଇଡ଼୍ ଲଗେଇ ଦେଇଛି, ଆଉ ଗୋଟେ ସାଇଡ଼୍ ଟିକେ ଲଗେଇଦେବା ଘିଅ। ତାକୁ ଭଲସେ ଚାରିପାଖ ଲଗେଇବା, ଯେମିତି ଚାରିପାଖ ଯାକ ଲାଗିବ। ଦେଖନ୍ତୁ ଏବେ ଫୁଲିବା ଷ୍ଟାର୍ଟ ହେଇଗଲାଣି, ପୁରା ଫୁଲା ଫୁଲା ହେବ। ଦେଖନ୍ତୁ ପୁରା ଫୁଲିବ ଭଲସେ। ଦି ସାଇଡ଼୍ ଇଏ ମାନେ ସେକିବେ, ଏମିତି ଧୂଆଁ ବାହାରିବ, ଭାବିବେନି ଯେ ପୋଡ଼ିଯିବ ବୋଲି। ଏବେ ଆଉ ଗୋଟେ ଦେଖନ୍ତୁ, ମୁଁ ଅଲରେଡ଼ି ଆ ଭିତରେ ଆଳୁ ପୁର ଦେଇ ଦେଇଛି। ତାପରେ ଆକୁ ଭଲସେ ବେଲି ଦେବା। ଭଲସେ ବେଲିବେ, ମାନେ ଗୋଟେ ସାଇଡ଼୍ ମୋଟା ପତଳା ଏମିତି ରଖିବେନି। ଆଳୁ ପୁର ଅଟାଟାକୁ ଟିକେ ମାନେ ଯଦି ଫୁଲା ଫୁଲା ପରଟା ଚାହୁଁଛନ୍ତି, ଅଟା ଟିକେ ଟିକେ ମାନେ ନରମ ଟାଇପ୍ର ଚକଡ଼ା ହେଇଥିବ। ଆଉ ଆଳୁ ପୁର ଆପଣଙ୍କ ହିସାବରେ ଆପଣ ଦେବେ। ଆଳୁରେ ଛେଚିକିରି ଅଦା ରସୁଣ ଆଉ ଛେଚିକିରି ପକାନ୍ତି, କଞ୍ଚା ଲଙ୍କା ଛେଚିକି ପକାନ୍ତି, ଜୁଆଣି, ଲୁଣ ଆଉ ପିଆଜ ଯଦି ଚାହିଁବେ ପୁରା ଛୋଟ ଛୋଟ କାଟିକି ପକାଇବେ, ନହେଲେ ନାହିଁ ପକାଇବେନି ଟୋଟାଲି। ଆଉ ଯଦି ଛୁଙ୍କ ଚାହିଁବେ ଛୁଙ୍କ ମାରିଦେବେ। ମୁଁ ଏଇଟା ଛୁଙ୍କ ଦେଇକିରି କରିଥିଲି। ଟିକେ ସେଇ ସେମ୍ ଜିନିଷ ଜାରି ଦେଇକିରି ଆଳୁ ସେ ମଝିରେ ଦେଇ ଆଳୁ ସେଥିରେ ପକାଇଦେବେ। ଆଳୁ ସେଥିରେ ପକାଇକିରି ଭଲସେ ଟିକେ ଏପଟ ସେପଟ କରିକି ତାକୁ ପୁର ଦେଇକିରି ବେଲି ଦେବେ। ଟିକେ ମାନେ ଆଳୁର ଯେଉଁ ସରି ଅଟାର ଚକଡ଼ା ଟିକେ ନରମ ରହିଲେ ବହୁତ ଭଲସେ ଇଏ ହେଇଥାଏ, ବେଲି ହୁଏ, ଫାଟେନି। ଆପଣ ଏପରି ବନାନ୍ତୁ। ମୁଁ ଏଇଟା ମୋ ପୁଅ ପାଇଁ ବନେଇଥିଲି, ଦୁଇଟା ହିଁ ବନେଇଥିଲି। ମୋ ପୁଅକୁ ଆଳୁ ପରଟା ବହୁତ ପସନ୍ଦ, ଆମମାନଙ୍କୁ ବି ବହୁତ ପସନ୍ଦ। ମୋ ପୁଅର ଟିଫିନ୍ ପାଇଁ ହିଁ ମୁଁ ସକାଳୁ ସକାଳୁ ଏଇଟା ବନେଇଥିଲି। ତ ଆପଣମାନଙ୍କୁ, ମୋ ପୁଅକୁ ତ ଏଇଟା ବହୁତ ପସନ୍ଦ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ନୋଟିଫିକେସନ୍ ଅନ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏହିପରି ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ଆଉ ଯଦି ଏହାର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିହାତି ଏହାର ରେସିପି ଆଣିବି। ରହୁଛି, ଜୟ ଜଗନ୍ନାଥ।